फ्रेंड्स आज भिडियो मुझे आपन को यह एक तंत्र वृक्ष महिमा संपर्क कह जाकि आपण मान जेकोसी इच्छा जदि यही वृक्षर मूल को हाथ धरिकी मागंती तो ता तुरंत मिल आपणकर धन वृद्धि हो आर्थिक अनाटन को दूर करने हो कि बेपार वाणिज्य वृद्धि करने हो कि चाकरी वृत्ति जदि न पा था चाकरी वृत्ति पाइबाप हो कि जदि कौन से विपद पड़ थाए दूर करने जेको समस्या जोटा कि आपण जीवन में जड़ित अच्छे आपण को छाड़ी जाऊना से भाई किसी गुरुतर समस्या को जदि आप वृक्षर मूल को धरिकी कहती तो किप से उद्धार पाई आपन को ताहा तुरंत मिल वीडियो मुझे कह यह बिना मंत्र आपे कौन सी मंत्र आवश्यक ना केवल विश्वास एवं भक्ति कथार अच्छी विश्वास मिलती हरि तर्के बहु दूर पंडित मैंने ईश्वर दर्शन डेरी पाइला बेले गोटे मूर्ख जैक मंत्र ज्ञान ना सी तार श्रद्धा और विश्वास बल ही ईश्वर को प्राप्त करथाय ता आपण मानको निश्चित भाव जना थिवो तेणुक जदि मनर आपणकर विश्वास एवं श्रद्धा भक्ति अछि आपण एही मनसा वृक्ष मूलरे जहाँ भी मानस रखिबे ताकु आपण निश्चित भाव पाइबे एवं किभली पाइबे तार किछि उपाय मु आपणक एही भिडियोरे बतौछि दयाकर ध्यान दे शुणंतु जदि आपणकर सेबोल किछि समस्या अछि जीवन रे सेबोल किछि दुख अछि निश्चित भाव ता दूर हबो तबे जो नूतन दर्शक माने आज आम चैनल को आसी नुआ भिडियो को देखुंत से अनुरोध चैनल कड़े थी लाल कलर रो सब्सक्राइब बटन क्लिक कर घंटी को दबाई चैनल को सब्सक्राइब करनी तेज आसतु दर्शक बंधु आम वृक्ष मध्यम किभली आम समस्त मानसिक को पूर्ण कर नजर पकेबा ए वृक्षटी को आपण जानपारे ये वृक्षटी हूँ आपण पत्र सीजु वृक्ष ए वृक्षटी प्राय आमर गाँ गहली मानक बाड़ी घर मानक देखा मिले एवं आपण मान अंचल ये वृक्ष को आउ को नुआ ना जानती दयाकर मत कमेंट बॉक्स लिखिले सीटा अन्न दर्शक मान ज्ञान को निश्चित विकसित कर तबे ये पत्रसिजु वृक्ष मूल को धरी किभली आप समस्त मानसिक पूर्ण करें जहाँ चाहिए ता मिल एसन जाण नवा आपण को से ये वृक्षटी को प्रथम निमंत्रण करिया पड़ो निमंत्रण किभली करे मुझे आगु चैनल वीडियो प्रस्तुत कर रखी यही वीडियो डिस्क्रिप्शन से निमंत्रण वीडियो लिंक देपण वीडियो टाइटल उपर क्लिक कर डिस्क्रिप्शन रु से निमंत्रण वीडियो लिंक उपर क्लिक कर निमंत्रण टी देखी नि किभली वृक्ष को निमंत्रण कराए अत्यंत छोट पद्धति वृक्ष निमंत्रण वृक्ष निमंत्रण कर सारापर ये पत्र से जो गस को आणवे और आपणकर घर पूर्व दिगरे ताको लगे जत्न ने जमी गच्छी संपूर्ण बंचगला मूल में गोटे फोटो रखिए से फोटो हूँ आपणकर माँ मनसा दुर्गा फोटो मूर्ति आपण से फोटो मूर्ति को यही पत्रसिजी वृक्ष मूल रखिए पंचोपचार पूजा करेंगे पंचोपचार पूजा मुझे आगे वीडियो प्रस्तुत करिप्सन तार लिंक दे पंचोपचार पूजा केमती करती आपन से पंचोपचार पूजा मनसा दुर्गा कलापर कौन करेंगे शुणी आपण जेकोसी समस्या जेकोसी आप इच्छा करवाक मन मध्य रखिए गोटे धला नुआ कपड़ा आने से कपड़ा को ये पत्र सीजुर क्षीर से ये गच्छ को भांगीदे प्रचुर भाव में क्षीर बाहर आपन से ही क्षीर से ये नुआ धला कपड़ाटी को ओदा करेंगे ओदा करके सुखदेवे सुखी सारापर लाल बलिता साहाज्यरे लाल बलिता आप प्रस्तुत करेंगे से धला कपड़ा को बलिता प्रस्तुत करेंगे लाल कुंकुम एवं गोरचना मिसेकर आप प्रस्तुत काली करेंगे यही बलिता को संपूर्ण भाव तेरे बुड़ेदेवे जमीक लाल रंग हम एवं से आपण यला कपड़ा उपर योट मंत्री खाल लिखे ओं ह्रीं श्री क्री नम मे दर्शक बंधु कौच ओं ह्रीं श्री क्री नम भिड स्क्रीन भी देखूँ मु मंत्री को लिखिदे
ଆପଣ ଏହି ମନ୍ତ୍ରଟିକୁ ସେଇ ଧଳା କପଡ଼ା ଉପରେ ଏଇ ଲାଲ ବଳିତା ସାହାଯ୍ୟରେ ଲେଖିବେ। ସେଇ ଗଛ ମୂଳରେ ଆପଣ ସବୁ ଆଉ କରିବାକୁ ପଡ଼ିବ ଏବଂ ଗୋପନରେ ରଖି କରିବେ, କାହାର ଦୃଷ୍ଟିରେ ନ ପଡ଼େ। ଏବଂ ଏତିକ, ଆପଣ ସେ ଧଳା କପଡ଼ା ଉପରେ ଲେଖିସାରିଲା ପରେ ଏଇ କପଡ଼ାଟିକୁ ତାକୁ ଭାଙ୍ଗି ନେବେ। ଭାଙ୍ଗି ଦେଇକରି ସେଇ ମନସା ଦୁର୍ଗାଙ୍କର ଫଟୋ ମୂର୍ତ୍ତି ତଳେ ଥୋଇବେ ଏବଂ ସେଇ ବୃକ୍ଷ ମୂଳକୁ ଧରିକରି, ପତ୍ରସେଜୁ ବୃକ୍ଷ ମୂଳକୁ ଧରିକରି ଆପଣ ଯାହା ସେଠୁ ପାଇବା ପାଇଁ ଚାହୁଁଛନ୍ତି ସେଇଆକୁ ମନେ ମନେ 21 ଥର ଉଚ୍ଚାରଣ କରିବେ। ଏବଂ ଏତିକ ଉଚ୍ଚାରଣ କରିସାରିଲା ପରେ ଆପଣ ଏଇ ଧଳା କପଡ଼ାଟିକୁ ଯେଉଁଥିରେ ମନ୍ତ୍ର ଆପଣଙ୍କର ଲେଖା ହେଲା ତାକୁ ନେଇକରି ଗୋଟେ ପୁରାତନ ଅଶ୍ୱତଥ ଗଛ, ଯେଉଁ ଅଶ୍ୱତଥ ଗଛ କି ପୂଜା ପାଉଥିବ, ଆପଣ ତା ଦେହରେ ନେଇକରି ଏଇ ଧଳା କପଡ଼ାଟିକୁ ବାନ୍ଧି ଦେଇକରି ଏକ ମୁହାଁ ହେଇକି ଆସିବେ, ଆଉ ପଛକୁ ଫେରି ଚାହିଁବେନି। ଦେଖିବେ ବହୁତ ଜାଗା ଦେଖାଯାଇଛି 3 ଦିନ ମଧ୍ୟରେ ସେ ଦ୍ରବ୍ୟଟି ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଯାହା ଚାହୁଁଛନ୍ତି। ଆଉ କିଛି କ୍ଷେତ୍ରରେ ବି 7 ଦିନ ଲାଗେ, 7 ଦିନରୁ ଅଧିକ କେଉଁଠି ବିଳମ୍ବତା ପ୍ରକାଶ ପାଏନି। ଆପଣ ଏହାକୁ ବିଶ୍ୱାସ ସହ କଲେ ନିଶ୍ଚିତ ଭାବରେ ଆପଣ ଯାହା ବି ଚାହୁଁଛନ୍ତି ନିଶ୍ଚିତ ଦେଖିବେ, ତା ଦେହରେ ଉନ୍ନତି ଘଟିବ ଏବଂ ସମସ୍ୟା ଥିଲେ ସମାଧାନ ହେବ, କିମ୍ବା କୌଣସି ବନ୍ଧୁତା ଚାହୁଁଥିଲେ ବନ୍ଧୁତା ଆପଣଙ୍କର ଯୋଡ଼ି ହେବ, ଏବଂ ବେପାର ବୃଦ୍ଧି ଯଦି ଉନ୍ନତି ଚାହୁଁଥାନ୍ତି ନିଶ୍ଚିତ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଉନ୍ନତି ହେବ। ଯାହା ମନ ଭିତରେ ଆପଣ ଇଚ୍ଛା ରଖିଥିବେ ତାକୁ ନିଶ୍ଚିତ ଭାବରେ ଆପଣ 3 ଦିନ କିମ୍ବା 7 ଦିନ ଆ ଭିତରେ ପାଇଯିବେ। ତେବେ ଏ ଯେଉଁ ମନ୍ତ୍ରଟି କହିଲି ଆପଣଙ୍କୁ ଲେଖିବା ପାଇଁ କି ଧଳା କପଡ଼ାରେ, ତା'ର ସେଭଳି କୌଣସି ସିଦ୍ଧି ନାହିଁ ଦର୍ଶକ ବନ୍ଧୁ, କେବଳ ଆପଣଙ୍କର ବିଶ୍ୱାସ ଏବଂ ଭକ୍ତି, ଯାହାଟା ମୁଁ ପୂର୍ବରୁ କହିଲି, ମନରେ ବିଶ୍ୱାସ ଭକ୍ତି ଶ୍ରଦ୍ଧା ଈଶ୍ୱରଙ୍କ ପ୍ରତି ଥିଲେ ଆପଣ କରୁଣା ଲାଭ ଶୀଘ୍ର କରିଥାନ୍ତି। ହଜାର ଆପଣ ପଣ୍ଡିତ ହୋଇଥାନ୍ତୁ, ଯଦି ମନ ଭିତରେ ଆପଣଙ୍କର ଅବିଶ୍ୱାସ ରହୁଥିବ, ସନ୍ଦେହ ରହୁଥିବ, ଆପଣଙ୍କର ପାଣ୍ଡିତ୍ୟ ସେଠି କିଛି କାମ କରେନି ଦର୍ଶକ ବନ୍ଧୁ। ଆପଣଙ୍କର ମନ ଭିତରେ ଥିବା ଭଲ ପାଇବା, ଠାକୁରଙ୍କ ପ୍ରତି ଯେଉଁ ସ୍ନେହ ମନୋଭାବ ଏବଂ ଦୃଢ଼ ବିଶ୍ୱାସ ଯେ ହଁ ମୁଁ ନିଶ୍ଚିତ ଭାବରେ ମୋ ପ୍ରଭୁ ମୋ ଡାକ ଶୁଣିବେ କି ମାଆ ମୋ ଡାକ ଶୁଣିବେ, ମୁଁ ଯାହା ଚାହୁଁଛି ଜୀବନ ଭିତରେ ମୋତେ ନିଶ୍ଚିତ ଭାବରେ ତାହା ମିଳିବ। ତେଣୁକରି ଆପଣମାନେ ଏଇଭଳି ଭାବରେ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଯାହା ଚାହୁଁଛନ୍ତି ନିଶ୍ଚିତ ଭାବରେ ତାକୁ ପାଇଯିବେ। ଏହା ଛଡ଼ା ପତ୍ରସିଜୁର ଆଉ ଯେଉଁ ତନ୍ତ୍ରଗୁଣ ରହୁଛି ତାକୁ ଏ ଟିକେ ଶୁଣି ନିଅନ୍ତୁ। ପତ୍ରସିଜୁର ଗଛର ଚେରକୁ କୃଷ୍ଣ ଅଷ୍ଟମୀ ତିଥିରେ ନିଶାର୍ଦ୍ଧରେ ସଂଗ୍ରହ କରି ଯଦି ଗୃହରେ ରଖୁଛନ୍ତି, ଗୃହର ସମସ୍ତ ବିପଦ ଦୂର ହୋଇଥାଏ ଏବଂ ଗୃହର ସୁଖ ସମୃଦ୍ଧି ଆସେ ଏବଂ ଆପଣଙ୍କ ଜୀବନ ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ଏହା ଛଡ଼ା ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ଯଦି ପତ୍ରସିଜୁ ଗଛର ମଲାଙ୍ଗ ସଂଗ୍ରହ କରିକରି ଆପଣଙ୍କର ମାଛ ଧରା ଯନ୍ତ୍ରରେ ବାନ୍ଧୁଛନ୍ତି ତ ଅଧିକ ମାଛ ପଡ଼ନ୍ତି। ତାପରେ କୃତିକା କିମ୍ବା ଜ୍ୟେଷ୍ଠା ନକ୍ଷତ୍ରରେ ପତ୍ରସିଜୁ ଗଛର ମଲାଙ୍ଗ ସଂଗ୍ରହ କରିକରି ପାଖରେ ରଖିଲେ ଆପଣଙ୍କର ଯଶ ଲାଭ ଏବଂ ବାକ୍ସିଦ୍ଧି ହୁଏ। ବାକ୍ସିଦ୍ଧି ଅର୍ଥାତ୍ ଆପଣ ଯାହା କହନ୍ତି ତାହା କିଛି ଦିନ ମଧ୍ୟରେ ସତ୍ୟତାରେ ପରିଣତ ହୁଏ। ଆଗରୁ ମୁନି ଋଷିମାନଙ୍କର ବାକ୍ସିଦ୍ଧି ଥିଲା, ବଚନ ସିଦ୍ଧି ଥିଲା, ସେମାନେ ଯାହା କହୁଥିଲେ ହେଇଯାଉଥିଲା। ତେଣୁକରି ଯଦି ଆପଣ କୃତିକା କିମ୍ବା ଜ୍ୟେଷ୍ଠା ନକ୍ଷତ୍ରରେ ପତ୍ରସିଜୁ ଗଛର ମଲାଙ୍ଗ ସଂଗ୍ରହ କରି କେବଳ ପାଖରେ ରଖୁଛନ୍ତି, ଆପଣଙ୍କୁ ତ ସବୁଆଡ଼ୁ ଯଶ ଲାଭ ମିଳିବ, ଆପଣଙ୍କୁ ଯିଏ ଦେଖିବ ବଶୀଭୂତ ହେବ, ତା ସଙ୍ଗେ ଆପଣଙ୍କର ବାକ୍ସିଦ୍ଧି ଘଟିବ, ଆପଣ ଯାହା କହିବେ ତାହା ଫଳିବାକୁ ଆରମ୍ଭ କରିବ। ପତ୍ରସିଜୁକୁ ଦୁର୍ଗାପୂଜା ଦିନ ଉପବାସ ରହି ପୂଜା କଲେ ଆପଣଙ୍କୁ ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟ ଲାଭ ହୁଏ, ସମସ୍ତ ବିପଦ ଦୂର ହୋଇଥାଏ। ଯଦି ସେଭଳି କିଛି ବିପଦ ଆପଣଙ୍କର ପଡ଼ିଥାଏ ତେବେ ପତ୍ରସିଜୁ ଗଛକୁ ଆପଣ ଯଦି ଦୁର୍ଗାପୂଜା ଦିନ ଉପବାସ ରହି ତାକୁ ପୂଜା କରନ୍ତି ତ ଦେଖିବେ ଆପଣଙ୍କର ସେ ବିପଦ ନିଶ୍ଚିତ ଭାବରେ ଦୂର ହୋଇଥାଏ। ପତ୍ରସିଜୁ ଗଛର ଏହିଭଳି ଆହୁରି ଅନେକ ତନ୍ତ୍ରଗୁଣ ଅଛି ଯାହାକି ଛୋଟ ଭିଡ଼ିଓ ସ୍ଥାନିତ କରିହେଉନି, କେବଳ ମୁଖ୍ୟ ପ୍ରସଙ୍ଗଟିକୁ ଆପଣଙ୍କୁ ବର୍ଣ୍ଣନା କଲି। ଏବଂ ପତ୍ରସିଜୁ ଗଛ ଆପଣଙ୍କର ଯେଉଁମାନଙ୍କର ପେଟ ଗରମ ରହିକରି ହଳଦିଆ ପରିସ୍ରା ହୁଏ, ସେମାନେ ଯଦି ପତ୍ରସିଜୁ ଗଛର କ୍ଷୀରକୁ ପାଦର ବୁଢ଼ାଙ୍ଗୁଠିରେ ଲଗାଇ ଦିଅନ୍ତି, କିଛି ସମୟ ପରେ ସେମାନଙ୍କର ପେଟ ଥଣ୍ଡା ହୋଇକରି ପରିସ୍ରା ରଙ୍ଗ ଚେଞ୍ଜ ହୋଇଥାଏ। ଏବଂ ଯଦି ବାରମ୍ବାର ପେଟ ଗରମ କୌଣସି ବ୍ୟକ୍ତିର ରହୁଥାଏ, ବିଭିନ୍ନ ଆଡ଼ୁ ଔଷଧ ଖାଇଲା ପରେ ମଧ୍ୟ ତାହା ଭଲ ହେଉନଥାଏ, ତେବେ ପତ୍ରସିଜୁର କିଛି ପତ୍ରକୁ ଯଦି ଆପଣ ଆଣିକରି ନାଇ ପାଖାପାଖି ତାକୁ ଲଗାଇ ଦିଅନ୍ତି ଏବଂ ଅଧଘଣ୍ଟା 15 ମିନିଟ୍ ରଖନ୍ତି ସେଇ ପତ୍ରସିଜୁର ପତ୍ରକୁ, ତେବେ ଆପଣଙ୍କର ପେଟ ସମ୍ପୂର୍ଣ୍ଣ ଥଣ୍ଡା ହୋଇଥାଏ, ଭୋକ ଫୋକ ଆସେ ଏବଂ ଆପଣଙ୍କର ଦେହଟି ସୁସ୍ଥ ରହେ। ତେବେ ଏଇଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ, ମୁଁ ତାକୁ ସଂକ୍ଷିପ୍ତରେ ସାରିଲି। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥୀ ମହଲରେ ସେୟାର କରିବେ।
ଫୁଲର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।